ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିତ୍ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ଆଉ ଅର୍ଥନୈତିକ ସମସ୍ୟା ଆଉ ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 06744 ଯେଉଁ ନମ୍ବର ଦିଆଯାଉଛି ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସହିତ ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମ୍ଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିବେ, ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ରଖିକି ମଧ୍ୟ କଲ୍ କରିବେ। କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ସେ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖିକି ମଧ୍ୟ କ୍ୱେଶ୍ଚିନ୍ ପଚାରିବେ। ତେବେ ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖି ନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 26 ନଭେମ୍ବର 2021 ମସିହା ଶୁକ୍ରବାର। ଚନ୍ଦ୍ର କର୍କଟ ରାଶିରେ ରାତ୍ର 8:35 ଗତ ସିଂହ ରାଶିରେ ଅବସ୍ଥିତ। ତିଥି ସପ୍ତମୀ ତିଥି, ନିଶାନ୍ତ 5:43 ଗତେ ଅଷ୍ଟମୀ ତିଥି, ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ରାତ୍ର 8:35 ଗତେ ମଘା ନକ୍ଷତ୍ର, ରାହୁକାଳ ଦିନ 10:11 ଠାରୁ 11:33 ପର୍ଯ୍ୟନ୍ତ, ଶୁଭ ସମୟ ପ୍ରାତଃ 7:33 ରୁ 9:44 ପର୍ଯ୍ୟନ୍ତ। ଘାତ ଚନ୍ଦ୍ର ରାତ୍ର ଯେଉଁ ଆଜି ଆପଣଙ୍କର ଘାତ ବାର ବିଛା ଧନୁ ମୀନ ରାଶିରେ ଘାତ ଚନ୍ଦ୍ର ରାତ୍ର 8:35 ଗତେ କର୍କଟ ଏବଂ ମକର ରାଶିରେ ଅବସ୍ଥିତ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟା ରାଶି ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ଦେହ ଆରୋଗ୍ୟ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କୁ ପ୍ରଶଂସା ପ୍ରାପ୍ତ ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବୃଷ ରାଶିରେ ନିଜର ଅଧିକାର ସାବ୍ୟସ୍ତ କରିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଯୋଗ ଦୂର ସହରକୁ ଯାତ୍ରା କରିପାରନ୍ତି। ବିବାଦୀୟ ଘଟଣାର ଅବସାନ ଘଟିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି, ମିଥୁନ ରାଶିରେ ମାନସିକ ଶାନ୍ତି ଫେରିପାଇବେ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। କାର୍ଯ୍ୟାଳୟରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସ ଭରା ରହିବ। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି, କର୍କଟ ରାଶିରେ ମାନସିକ ଅବସାଦ ଦେଖାଦେବା ସହିତ ଚିନ୍ତାଗ୍ରସ୍ତ ରହିବେ। କାର୍ଯ୍ୟରେ ବାଧା ଏବଂ ଅବରୋଧ ଦେଖାଦେବ। ସହକର୍ମୀଙ୍କ ସହିତ ମତଭେଦ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବିଭିନ୍ନ ରାଶି ବିଷୟ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କୁହନ୍ତୁ। ଆଜ୍ଞା କୁହନ୍ତୁ। ଜାନୁଆରୀ 5, 1999 ସମୟ 12:06 କଣ ଜାଣିବାକୁ ଚାହିଁବେ କୁହନ୍ତୁ। ଆଚ୍ଛା ଦେଖନ୍ତୁ, ବିବାହ ବିଷୟରେ ଆପଣଙ୍କର ଜାଣିବାକୁ ଯାଉଛନ୍ତି। ବିବାହ ଆପଣଙ୍କର କେବେ ହବ କ୍ୱେଶ୍ଚିନ୍। ଆପଣଙ୍କର ହେଉଛି ସିଂହ ରାଶି, ମଘା ସିଂହ ରାଶି, ମେଷ ଲଗ୍ନ। ବିବାହ ଆପଣଙ୍କର ଏହି ବର୍ଷ 2022 ଏପ୍ରିଲ ମାସରୁ ଜୁଲାଇ ମାସ ମଧ୍ୟରେ ବିବାହ ଯୋଗ ଦେଖାଦେଉଛି। ଭଲ ପୁଅ ସହିତ ଅନୁଷ୍ଠିତ ରହିବ। ଘରଠାରୁ ପୂର୍ବ ଦିଗରେ କର୍ମ କରୁଥିବା ପୁଅ ସହିତ ଆପଣଙ୍କ ଜାତକରେ ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି, ଆଜ୍ଞା କୋଉଠୁ କହୁଛନ୍ତି, କେନ୍ଦ୍ରାପଡ଼ାରୁ କହୁଛନ୍ତି, କିଏ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ। କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ 27 ଏପ୍ରିଲ 2007 ମସିହା ସମୟ 2:45 ରାତ୍ର 2:45 ରାତି ପାଇଲେ ଏଇଟା 28 ହଉଛି ନା, ରାତି ପାଇଲେ 27 ହଉଛି ଆଜ୍ଞା। ଆଚ୍ଛା କଣ ଜାଣିବାକୁ ଚାହିଁବେ କୁହନ୍ତୁ। ଏବେ କଣ କୋଉ କ୍ଲାସରେ ପଢୁଛି, ଦଶମ ନବମ ନବମ। ଦେଖନ୍ତୁ ଜାତକ ଅନୁଯାୟୀ, ଜାତକ ହଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ଜାତକରେ କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ରବି ବୁଧ ଏକତ୍ରିତ, ଶୁକ୍ର ମଧ୍ୟ ଜାତକରେ ଭଲ କ୍ଷେତ୍ରରେ ଅବସ୍ଥିତ। ପାଠପଢ଼ା ଲାଇନ୍ ତ ବହୁତ ବଢ଼ିଆ କରିବ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପାଠପଢ଼ା ଲାଇନ୍ ଭଲ କରିବା ସହିତ ଜାତକରେ କର୍ମଜୀବନ ମଧ୍ୟ ବହୁତ ଷ୍ଟ୍ରଙ୍ଗରେ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରତିକାର ପାଇଁ ଜାତକରେ ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରାଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଆଉ ଗୋଟେ କଥା, ପିଲାକୁ ଗାଡ଼ି ମଟର ଚାଳନାରେ ସାବଧାନତା ଅବଲମ୍ବନ କରାଇବେ, ସେଇଟା ତାଙ୍କ ପାଇଁ ଭଲ ରହିଛି। ଅନ୍ୟାନ୍ୟ ଦୃଷ୍ଟିରୁ ଜାତକ ବହୁତ ଭଲ କର୍ମମୟ ଜୀବନ ଜାତକ, ଫାଇନାନ୍ସିଆଲି ଲାଇନ୍ ବହୁତ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ ମ୍ୟାଡମ୍, ନମସ୍କାର। ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆଜ୍ଞା ଭୁବନେଶ୍ୱରରୁ ଚିନ୍ମୟ ମ୍ୟାଡମ୍, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ। ଜନ୍ମ ତାରିଖ, ଜନ୍ମ ସମୟ 31/1956 ଆଜ୍ଞା। ସମୟଟା 30 ତାରିଖ ରାତି
45। अच्छा कौन जानिबे चाहिबे कोंतु ननसन देह पाटन के रहइबो आउ से घर खने करि पा न असुविधा होची आ ज्ञान देखंतु आपनकर उत्तर फाल्गुनी कन्या राशि रो जातक लग्न जातक रे आपनकर होची बिछा लग्न रो जातक कन्या राशि बिछा लग्न रो जातक जातक रे आपनकर लग्न रे तो मंगल जातक रे मंगल शनि जातक रे लग्न रे अवस्थित घर तांकर ना रे नकरी आपनकर ना रे करंतु सेटा आपनको पई निश्चिंत भाबरे भलो रहइबो बिछा लग्न रे मंगल थिले मध्ये शनि युक्त मंगल होई कि रहिछंती जातक रे आपनकर घर तो निश्चिंत भाबरे करिवे मात्र एबे पीरियड बिल्कुल भलो नै टिके वेट करंतु 2023 मसिया पर्यंत टिके वेट करंतु 2023 मसिया रे घर आरंभ करंतु मात्र तांकर ना रे घर आपनकर भलो जोग देखा दउ नाही आपनकर ना रे घर करंतु सेटा आपनको पई निश्चिंत भाबरे भलो रहइबो। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ହ୍ୟାଲୋ ମ୍ୟାଡମ ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଛନ୍ତି କୋଉଠୁ କହୁଛନ୍ତି କୁହନ୍ତୁ। ମୁଁ ତୁଳସୀ ପଣ୍ଡା କହୁଛି ପାଞ୍ଚଗାଁରୁ। ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ? ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ପୁଅର ଜନ୍ମ ତାରିଖ ଜନ୍ମ ସମୟଟା କହି ରଖନ୍ତୁ। ପୁଅର ଜନ୍ମ ତାରିଖ ହଉଛି 9/9/2007। 9/9/2007 ମସିହା ସମୟ ହେଉଛି ରାତି 9:25। ରାତିର 9:25 କଣ ଜାଣିବାକୁ ଚାହିଁବେ କୁହନ୍ତୁ। ମଘା ସିଂହ ରାଶିର ଜାତକ ଲଗ୍ନ ଜାତକରେ ମେଷ ଲଗ୍ନର ଜାତକ ଜାତକ ଦୃଷ୍ଟିରୁ ଜାତକରେ ପାଠପଢା ଲାଇନ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଏଇଠି ରହିଛି। ପାଠପଢା ଭଲ ପଢିବ ଏଇ ଜାତକରେ, ବୁଧ ଉଚ୍ଚରେ, ରବି ଆପଣଙ୍କର ଉଚ୍ଚରେ, ଏ ଯୋଉ ସୋ ଘରେ ଜାତକରେ ପାଠପଢା ଲାଇନ ଆପଣଙ୍କର କ୍ୱେଶ୍ଚିନ୍ ପଚାରୁଛନ୍ତି। ପାଠପଢା ତ ବହୁତ ଭଲ କରିବ, କଥା ମାନୁନି ଛୋଟ ଛୁଆ, ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଜାତକରେ ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହୋଇଯାଇଛି, ମଘା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହୋଇଯାଇଛି। ଯଦି ପାରୁଛନ୍ତି ଗଣ୍ଡମୂଳ ନକ୍ଷତ୍ର ଦୋଷର ପ୍ରତିକାର ପୂଜା ଯେକୌଣସି ବିଷ୍ଣୁ ମନ୍ଦିରରେ ଆପଣ ଟିକେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲ ରହିବ। ବର୍ତ୍ତମାନ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦ୍ଦଶା, 2024 ମସିହାରୁ ଭଲ ପିରିୟଡ଼ ପଡ଼ିବ, ତାପରେ ଆପଣଙ୍କ ସହିତ ସେ କଥାବାର୍ତ୍ତା ଭଲ ମାନିବ ଏବଂ ପାଠପଢ଼ାରେ ମଧ୍ୟ ମନୋଯୋଗ ଦେଇପାରିବ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ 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 ଆଜ୍ଞା, କିଏ କହୁଛନ୍ତି? ଆଜ୍ଞା କୋଉଠୁ କହୁଛନ୍ତି? ନମସ୍କାର ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି। ଆଜ୍ଞା ଆଜ୍ଞା, ଭୁବନେଶ୍ୱରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ। ମୋ ନିଜ ବିଷୟରେ ଟିକେ ଜାଣିବି। କୁହନ୍ତୁ ଜନ୍ମ ତାରିଖ ଜନ୍ମ ସମୟଟା। ମୋ ଜନ୍ମ ତାରିଖ ହେଲା 4/1/1978। 4/1/1978 ମସିହା ସମୟ, ସମୟ ରାତି 2:00। ରାତ୍ର 2:00 କଣ ଜାଣିବାକୁ ଚାହିଁବେ କୁହନ୍ତୁ। ଗୃହ ବିଷୟରେ ଆପଣଙ୍କର ଦେଖନ୍ତୁ, ଜାତକ ଅନୁଯାୟୀ ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ, ଜାତକ ଦୃଷ୍ଟିରୁ ଜାତକରେ ଆଜ୍ଞା ମଙ୍ଗଳ ନୀଚ ଅବସ୍ଥିତ ଆପଣଙ୍କର ରହିଛନ୍ତି। ମଙ୍ଗଳ ପ୍ରାୟତଃ ଇଣ୍ଡିକେଟ୍ କରେ ଆପଣଙ୍କର ଘର, ଜମି, ବାଡ଼ି ଏହିସବୁ କ୍ଷେତ୍ରରେ ମଙ୍ଗଳ ନୀଚ ଅବସ୍ଥିତ ରହିଥିବା ହେତୁ ଆପଣଙ୍କର ଘର ଆପଣଙ୍କର ନିଜ ନାଁରେ କରନ୍ତୁ ନାହିଁ, ଆପଣଙ୍କର ମିସେସ୍ଙ୍କ ନାଁରେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବଂ ଆପଣଙ୍କର ଘର ଯୋଗୁଁ ଆପଣଙ୍କର ପ୍ରାୟତଃ ଦେଖାଦେଉଛି 2025 ମସିହାରେ 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଭୂମି ଉପରେ ଆପଣଙ୍କର ଘର କରିବେ, ମାତ୍ର ମିସେସ୍ଙ୍କ ନାଁରେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ, ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ମ୍ୟାଡମ ନମସ୍କାର। ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି କୋଉଠୁ କହୁଛନ୍ତି କହି ରଖନ୍ତୁ। ମୁଁ ଯାଜପୁରରୁ କହୁଥିଲି। ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ? ମ୍ୟାଡମ ମୁଁ ପୁଅ ବିଷୟରେ, ସେ ଜମା କାହାର କଥା ମାନୁନି, ଆପଣ କହିଥିଲେ ସେ ଆଗକୁ ସେ ୟେଲୋ ସାଫିୟର ଦିଅ ଆଉ ରୁଦ୍ରାଭିଷେକ କର, ମୁଁ କଲି, ତଥାପି ଗୋଟେ କଥା ସେ କାହାରି ମାନୁନି। ଆଜ୍ଞା ଆପଣଙ୍କର ଜନ୍ମ ତାରିଖ ଜନ୍ମ ସମୟଟା ଟିକେ କୁହନ୍ତୁ। ତାର 12/12/1997। ସେପ୍ଟେମ୍ବର 12/1997 ସମୟ, ଦେଖନ୍ତୁ ଆପଣଙ୍କର ପୂର୍ବ ସେଡ଼ା ଧନୁ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ, ଜାତକରେ ରବି ବୁଧ ଏକତ୍ରିତ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେବାର ସମ୍ଭାବନା ଯୋଗ ରହିଛି। ପିଲା ଆପଣଙ୍କର ଚନ୍ଦ୍ର ଆପଣଙ୍କର ଖରାପ ଅବସ୍ଥିତ ରହିଛି, ଚନ୍ଦ୍ର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ମକର ରାଶି ଆପଣଙ୍କର ସରି ଧନୁ ରାଶି ମକର ଲଗ୍ନ ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ରହିଛି, ମାନସିକ ସ୍ଥିତି ବିଚଳତା, ତାକୁ ଯଦି ଆପଣ ଏଲୋ ସଫିଆର ଦେଇଛନ୍ତି, ଆପଣଙ୍କର ରୁଦ୍ରାଭିଷେକ କରିଛନ୍ତି, ଟିକେ ୱେଟ୍ କରନ୍ତୁ, 3-4 ମାସ ୱେଟ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ପିଲା କଥା ମାନିବ। କଥା ତ ମାନି ଆଜିକାଲି ପିଲା ତ କଥା କାହାର ବି ମାନୁନାହାନ୍ତି, ତେଣୁ ଆପଣ ସେଇଟାକୁ ମୁଣ୍ଡରେ ପୂରାନ୍ତୁନି, ତାର କର୍ମଜୀବନ ଉପରେ ଧ୍ୟାନ ଦିଅନ୍ତୁ, କର୍ମଜୀବନ ତାର ନିଶ୍ଚିନ୍ତ ଭାବରେ ଠିକ୍ ରହିବ। ତାର ଏବେ ତ
ଜାତକ ଅନୁଯାୟୀ ମଙ୍ଗଳ ମହାଦଶାରେ ତାର ରବି ଅନ୍ତର୍ଦ୍ଦଶା ଆରମ୍ଭ ହେବ। ମଙ୍ଗଳ ମହାଦଶାରେ ରବି ଅନ୍ତର୍ଦ୍ଦଶା ଆରମ୍ଭ ହେଲେ 2022 ମସିହା ମାର୍ଚ୍ଚ ମାସ ପରେ ଏହି ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ହ୍ୟାଲୋ ମ୍ୟାଡମ ନମସ୍କାର। ନମସ୍କାର ଆଜ୍ଞା, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ କହୁଛି ମ୍ୟାମ। ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ। ସାର୍ ମୁଁ ଏଇ ମ୍ୟାଡମ ମୋର ଭାଇ ବିଷୟରେ ଜାଣିବାର। ଜନ୍ମ ତାରିଖ ଜନ୍ମ ସମୟ ଏଇଟା କହିଲେ କୁହନ୍ତୁ। 1982 27 ଏପ୍ରିଲ। 27 ଏପ୍ରିଲ 1982 ମସିହା ସମୟ 8:10। 8:10 ଆପଣଙ୍କର ସକାଳ ନା କ'ଣ ରାତି? ହଁ ସକାଳ ମ୍ୟାଡମ। ଆଚ୍ଛା କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ। ବିବାହ କେବେ ହେବ ଆଉ ଦକ୍ଷିଣ ଦିଗରେ ବିବାହ ଯୋଗ ଦେଖା ଦଉଛି ବୃଷ ରାଶିର ଜାତକ ଏବଂ ଜାତକରେ ମିଥୁନ ଲଗ୍ନର ଜାତକ ଏବଂ ସପ୍ତମାଧିପତି ଏବଂ ସପ୍ତମାଧିପତି ଏବଂ କର୍ମାଧିପତି ଜାତକରେ ବୃହସ୍ପତି ଜାତକରେ ଆପଣଙ୍କର ରହିଛନ୍ତି। ପଞ୍ଚମ ଭାବରେ ଅବସ୍ଥିତ ରହିଛନ୍ତି, ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ବୃହସ୍ପତିଙ୍କ ପାଇଁ ମନେ କରିକି ପ୍ରତିକାର ଆଗ ଟିକେ କରେଇବେ। ବୃହସ୍ପତିଙ୍କ ପାଇଁ ଗୋଟେ ଏଲୋସଫିଆ ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏ ଜାତକରେ ମଙ୍ଗଳ ମଧ୍ୟ ଦୋଷଯୁକ୍ତ ହେଇକି ରହିଛନ୍ତି, ମଙ୍ଗଳଙ୍କ ପାଇଁ ବଗଲାମୁଖୀଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ରହିବା ସହିତ ତାଙ୍କର ବିବାହ ଯୋଗ ଫିଟିଗଲାଣି, ହେଇଯିବ ଆପଣଙ୍କର ବିବାହ ଏଇ ବର୍ଷ ଆପଣଙ୍କର ହେଇଯିବ। 2022 ମାର୍ଚ୍ଚ ମାସ ବେଳକୁ ଏଇ ଜାତକରେ ବିବାହ ଯୋଗ ଦେଖା ଦେଉଛି। 2022 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ଭଲ ଝିଅ ସହିତ କର୍ମ କରୁଥିବା ଝିଅ ସହିତ ଜାତକରେ ବିବାହ ଅନୁଷ୍ଠିତ ହେଇପାରିବ। ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ସହିତ ଅଛନ୍ତି। ହ୍ୟାଲୋ ହ୍ୟାଲୋ ଆଜ୍ଞା, କିଏ ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ କହୁଥିଲି ମ୍ୟାଡମ। ନବରଙ୍ଗପୁରରୁ କହୁଛନ୍ତି ଆଜ୍ଞା, ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ। ଟିଭିକୁ ବାହାରି ଆସିଲେନି ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ମୋ ପୁଅ ବିଷୟରେ କୁହନ୍ତୁ, ଜନ୍ମ ତାରିଖ ଜନ୍ମ ସମୟଟା 12/14/1999 ମାନେ 14 ଡିସେମ୍ବର 1999 ମସିହା ତ ରାତି 12:00 ଘଣ୍ଟେ ରାତି 12:00 ଗୋଟେ ଆପଣଙ୍କର ପର୍ଟିକୁଲାର ଟାଇମ କିଛି ଜାଣିନାହାନ୍ତି? ଦେଖନ୍ତୁ ଜାତକ ଅନୁଯାୟୀ ଜାତକରେ ଆପଣଙ୍କର ଶନି ରାହୁ ଏବଂ ଏଇ ଜାତକରେ ଶନି ରାହୁ କେତୁ ତିନିଟା ଗ୍ରହ ଯାକ ଖରାପ ଅବସ୍ଥିତ ରହିଛନ୍ତି। ଜାତକ ହଉଛି ସତବିଶା କୁମ୍ଭ ରାଶିର ଜାତକ, ଲଗ୍ନ ଜାତକର ଆପଣଙ୍କର ହଉଛି କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଶନି ରାହୁ କେତୁଙ୍କ ପାଇଁ ଟିକେ ପ୍ରତିକାର କରେଇବେ, ପ୍ରତ୍ୟେକ ଶନିବାର ଦିନ 3 ଦୀପ ଆପଣଙ୍କର ପଶ୍ଚିମ ମୁଖ ଆଇକି ଲଗେଇବେ, ମାଟି ଦୀପରେ ତେଲ ଲଗେଇକି ଆପଣ ଲଗେଇବେ, ସେଇଟା ଆପଣଙ୍କ ପୁଅ ପାଇଁ ଭଲ ରହିବ। କର୍ମଜୀବନ ଅଛି, ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି କର୍ମକ୍ଷେତ୍ରରେ ଯୋଗଦାନ ମଧ୍ୟ କରିପାରିବ। କେବଳ ଶନି ରାହୁ କେତୁଙ୍କର ପ୍ରତିକାର ଟିକେ କରନ୍ତୁ। ଏଇ ଜାତକ ଅନୁଯାୟୀ ଶନି ରାହୁ କେତୁ 3 ଗ୍ରହ ତାଙ୍କର ଖରାପ ଅବସ୍ଥିତ ଥିବା ହେତୁ ମାନସିକ ସ୍ତରରେ ପ୍ରବଳ ବିଚଳତା ରହିଛି। ବର୍ତ୍ତମାନ ବୃହସ୍ପତି ମହାଦଶାରେ ଆପଣଙ୍କର ରାହୁ ଅନ୍ତର୍ଦ୍ଦଶା ଚାଲିଛି, ହଠାତ୍ ଉପରେ ରାଗିଯିବା, କ୍ରୋଧ ଜାଗ୍ରତ କରିବା ଇତ୍ୟାଦି ତାଙ୍କର ରହିବ। 2024 ମସିହା ପର୍ଯ୍ୟନ୍ତ ପ୍ରାୟ ଏଇଟା ରହିବ। 2024 ମସିହା ପରେ ଟିକେ ଭଲ ଆସିବ, ମାତ୍ର ଶନି ମହାଦଶା ତାପରେ ପଡ଼ିଯାଉଛି। ଶନି ମହାଦଶା କାଳରେ 19 କାଳ ଆପଣଙ୍କର ଟିକେ ସେ ଘାଣ୍ଟି ହେବ, ଦେହ ଖରାପ ହେଉ କିମ୍ବା ଫାଇନାନ୍ସିଆଲ ପ୍ରୋବ୍ଲେମ ହେଉ ଟିକେ ଘାଣ୍ଟି ହେବ, ସେଥିପାଇଁ ମନେ କରି ଶନିଙ୍କର ପ୍ରତିକାର କରେଇବେ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହୋଇଯିବ। ତେବେ ଦର୍ଶକ ବନ୍ଧୁ ଆମେ ତ ଆଲୋଚନା କରିସାରିଥିଲେ କର୍କଟ ରାଶି ପର୍ଯ୍ୟନ୍ତ, କର୍କଟ ରାଶି ପରେ ଦେଖି ନେବା ଆମର ସିଂହ ରାଶିର ଦିନଟି କେମିତି ଯାଉଛି। ସିଂହ ରାଶିରେ ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି ରହିବ, ରୋଜଗାର ଭଲ ରହିବ, ବ୍ୟବସାୟ ଆଶାନୁରୂପ ରହିବ, ବିବାଦୀୟ ଘଟଣାର ବିଜୟୀ ଲାଭ କରିବାର ସମ୍ଭାବନା ଯୋଗ ରହିଛି। କନ୍ୟା ରାଶିରେ ଆଜି ଆପଣଙ୍କର ମାନସିକ ଶାରୀରିକ ସୁସ୍ଥତା ଲାଭ କରିବା ସହିତ ପୂଜା ଆରାଧନାରେ ସମୟ କାଟିବେ, ପ୍ରତ୍ୟେକ କାର୍ଯ୍ୟରେ ଆତ୍ମସନ୍ତୋଷ ଲାଭ କରିବେ, ପାରିବାରିକ ଜୀବନ ହର୍ଷ ଉଲ୍ଲାସିତ ରହିବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି, ତୁଳା ରାଶିରେ ଶରୀର ସୁସ୍ଥ ରହିବ, କୌଣସି ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ, ଆୟ କ୍ଷେତ୍ର ଉତ୍ତମ ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି, ବିଛା ରାଶିରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମନ ଦୁର୍ବଳ ରହିବ, ଆୟ ମଧ୍ୟମ ଧରଣର ରହିବ, ଆଇନ ଅଦାଲତର କାର୍ଯ୍ୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ରହିଛି। ଆଜି ଆପଣଙ୍କର ଘାତବାର ହେତୁ ସାବଧାନତା ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ହ୍ୟାଲୋ ମ୍ୟାଡମ ନମସ୍କାର। ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଚଣ୍ଡିଖୋଲରୁ ପ୍ରକାଶ କହୁଛି।
ଚଣ୍ଡିକୋଲରୁ ପ୍ରକାଶ ବାବୁ କାହା ବିଷୟରେ ଜାଣିବାକୁ ଚାହିଁବେ? ପୁଅ ବିଷୟରେ ଜାଣିବାରେ ଅଛି। କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ। ଏଇଟା 14/6/2006 ମସିହା ସମୟ। ତିନିଟା ତେର ଆପଣଙ୍କ ଦିନ ନା ରାତ୍ର? ଯୋଉ ଭୋର ଭୋର ମାନେ 14 ତାରିଖ ଭୋରୁ ମାନେ 13 ତାରିଖ ରାତିରେ ଜନ୍ମ। ଆଜ୍ଞା। ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ? ଏବେ କଣ କରୁଛି ପୁଅ ଆପଣଙ୍କର? ଏବେ ଫାଷ୍ଟ ଇୟର ପଢୁଛି। କୋଉଥିରେ ମାନେ ପ୍ଲସ ଟୁ ଫାଷ୍ଟ ଇୟର? କୋଉ ମାନେ କଣ, ଆର୍ଟ୍ସ ନା ସାଇନ୍ସ? ଆର୍ଟ୍ସରେ। ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ଭଲ ଥିଲେ ମଧ୍ୟ କେତେକ ଗ୍ରହ ତାଙ୍କର ଖରାପ ଅବସ୍ଥିତ ରହିଛନ୍ତି। ପ୍ରାୟ 9ଟା ଗ୍ରହରୁ 5ଟା ଗ୍ରହ ତାଙ୍କର ଖରାପ ଅବସ୍ଥିତ ଜାତକରେ ରହିଛନ୍ତି। ଜାତକ ହେଉଛି ଉତ୍ତରଶେଢ଼ା ଧନୁ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ବୃଷ ଲଗ୍ନର ଜାତକ। ଜାତକରେ ରବି ତାଙ୍କର ବୃଷଘରେ ରବିଙ୍କର ସ୍ଥିତି। ବୃଷଘରେ ରବିଙ୍କର ସ୍ଥିତି ଏତେ ଭଲ ନୁହେଁ। ଆପଣଙ୍କର ପିଲାର ଗୋଟେ କାର୍ଯ୍ୟ କରିବେ, ଯଦି ସୁବିଧା ହେଉଛି ରୁବି ବୋଲି ଗୋଟେ ମିଳେ, ରୁବି ଷ୍ଟୋନ୍ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଗୋଟେ ଧାରଣ କରିବାକୁ ଦିଅନ୍ତୁ। କାହିଁକିନା ସେ ଗୋଟେ ଜିନିଷ ସେ ପିନ୍ଧୁ, ତାର କର୍ମଜୀବନ, ତାର ଯେଉଁ ଫାଇନାନ୍ସିଆଲ ଲାଇନ୍ ସବୁ ଠିକ୍ଠାକ୍ରେ ରଖିବ। ଏଇ ଜାତକରେ ଆପଣଙ୍କର କର୍ମଜୀବନ ଉପରେ ବାଧାବିଘ୍ନ ହେବାର ସମ୍ମୁଖୀନ ଯୋଗ ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର ମାନସିକ ସ୍ଥିତି ମଧ୍ୟ ବିଚଳତା ରଖିବ। ମନେ କରି ତାକୁ ଗୋଟେ ରୁବି ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲ ରହିବ। ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛି 2022 ମସିହା ମେ ମାସ ପର୍ଯ୍ୟନ୍ତ। ଚନ୍ଦ୍ର ମହାଦଶା ପରେ ମଙ୍ଗଳ ମହାଦଶା ଆସିଗଲା ପରେ ପିଲାର ଟିକେ ଚେଞ୍ଜ ଆସିଯିବ, ମାତ୍ର ଏବେ ତାର ମାନସିକ ସ୍ତରରେ ବିଚଳିତ ଭାବ ଅନୁଭବ କରିବ। ମନେ କରିକି ତାକୁ ଗୋଟେ ରୁବି ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେଇଦିଅନ୍ତୁ। ଅଷ୍ଟମରେ ଚନ୍ଦ୍ର ହେତୁ ତାଙ୍କ ମାଆଙ୍କୁ କହିବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ, ଆଜ୍ଞା, କିଏ କହୁଛନ୍ତି? ଆଜ୍ଞା, କୋଉଠୁ କହୁଛନ୍ତି? ଆଜ୍ଞା, ବାଲେଶ୍ୱରରୁ କହୁଛନ୍ତି। କିଏ କହୁଛନ୍ତି ମ୍ୟାଡମ୍, କାହା ବିଷୟରେ ଜାଣିବାକୁ ଚାହିଁବେ? ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟ କହି ରଖନ୍ତୁ। 1994 ମସିହା ସମୟ। ସମୟ 10:42 ଆଚ୍ଛା, କୁହନ୍ତୁ କଣ ଜାଣିବାକୁ ଚାହିଁବେ ପୁଅର? ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ। ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ପିଲାର ଆପଣଙ୍କର ଜବ୍ ବିଷୟରେ କ୍ୱେଶ୍ଚିନ୍ ଏଇଠି, ସରକାରୀ କର୍ମପ୍ରାପ୍ତି ଯୋଗ ଏଇ ଜାତକରେ ଦେଖାଦେଉଛି। ପୁଅକୁ କୁହନ୍ତୁ ମନ୍ଦେଇ ପଢ଼ାପଢ଼ି କରିବେ, ମନ୍ଦେଇ ପଢ଼ାପଢ଼ି କରନ୍ତୁ। ଜାତକରେ ନିଶ୍ଚିନ୍ତ ଭାବରେ ସରକାରୀ କର୍ମକ୍ଷେତ୍ର ଯୋଗ ଦେଖାଦେଉଛି। ଚେଷ୍ଟା ଆଦି କରିବେ 2023 ମସିହା ଜୁନ୍ ମାସ ପରେ ଏଇ ପିଲା ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ। ଜାତକରେ ମଙ୍ଗଳ ମଧ୍ୟ ବହୁତ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବିବାହ ମଧ୍ୟ ବହୁତ ଭଲ ଜାଗାରେ ମଧ୍ୟ ଅନୁଷ୍ଠିତ ରହିବ। ମଙ୍ଗଳ ସ୍ୱଘରେ ଅବସ୍ଥିତ ରହିଛନ୍ତି। ଘରଠାରୁ ପଶ୍ଚିମ ଦିଗରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପଶ୍ଚିମ ଦିଗରେ ଜାତକରେ ଆପଣଙ୍କର କୌଣସି କର୍ମ କରୁଥିବା ଝିଅ ସହିତ ବିବାହ ଯୋଗ ଦେଖାଦେଉଛି। ଟେକ୍ନିକାଲ ଲାଇନ୍ରେ ପାଠ ପଢ଼ିଥିବା ଝିଅ, କର୍ମ କରୁଥିବା ଝିଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ବୋଉକୁ କୁହନ୍ତୁ ମନ୍ଦେଇ ପଢ଼ାପଢ଼ି କରିବେ। 2023 ମସିହା ଜୁନ୍ ମାସ ପରେ ସେ ସରକାରୀ କର୍ମପ୍ରାପ୍ତି ଯୋଗ ତାଙ୍କର ଆସିଯାଉଛି। ସେହି ସମୟରେ ନିଶ୍ଚିନ୍ତ ଭାବରେ ସେ ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛାରାଶି ପର୍ଯ୍ୟନ୍ତ। ବିଛାରାଶି ପରେ ଏବେ ଆସନ୍ତୁ ଦେଖି ନେବା ଧନୁରାଶିରେ ଦିନଟି କେମିତି ଯାଉଛି। ଧନୁରାଶିରେ ଦିନଟିରେ ସତର୍କ ରୁହନ୍ତୁ, କର୍ମକ୍ଷେତ୍ରରେ କର୍ମଚାପ ବୃଦ୍ଧି ପାଇବ। ଅନ୍ୟକୁ ସାହାଯ୍ୟ କରି ନିଜ ଅସୁବିଧାରେ ସାମାନ୍ୟ ପଡ଼ିପାରିବେ। ଆଜି ଆପଣଙ୍କର ମଧ୍ୟ ଘାତବାର। ବ୍ୟବସାୟରେ ମଧ୍ୟମ ସଫଳତା ପ୍ରାପ୍ତ। ଦୂରଯାତ୍ରା ଆଜି ଆପଣ କୌଣସି ପ୍ରକାରରେ ମଧ୍ୟ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ବିପଦଜନକ ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ରାତି 8 ପରେ ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ ହେତୁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଧନକ୍ଷୟ ହେବାର ସମ୍ଭାବନା ଯୋଗ ରହିଛି। ପ୍ରତିକୂଳ ପରିସ୍ଥିତି ଦେଇକି ସାମାନ୍ୟ ଗତି କରିବେ। ଶରୀର ପୀଡ଼ା ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଦେହ ମନ ଭଲ ରହିବ, ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ, ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ରହିବ, କାର୍ଯ୍ୟାଳୟରେ ପାରଦର୍ଶିତା ଦେଖାଇବେ, ପାରିବାରିକ ଜୀବନ ସୁଖପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ମଧ୍ୟ କଟିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅଶାନ୍ତିର କାରଣ ରହିବ, ସନ୍ତାନମାନଙ୍କ ପଢ଼ାପଢ଼ି ପାଇଁ ଅଧିକ ଖର୍ଚ୍ଚାନ୍ତ ରହିବେ, କୋର୍ଟ କଚେରୀ ସମ୍ପର୍କିତ ରାୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ରହୁଛି। ଆଜି ଆପଣଙ୍କର ମଧ୍ୟ ଘାତବାର ଭୋଗ ଯୋଗ ହେତୁ ସାବଧାନତା ଅବଲମ୍ବନ କରନ୍ତୁ, କାହା ସହିତ ଯୁକ୍ତିତର୍କ ଅଯଥା ଗଣ୍ଡଗୋଳ ଭିତରକୁ ଯାଆନ୍ତୁ ନାହିଁ।
ଦଶବନ୍ଧୁ ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦଶବନ୍ଧୁ ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ତେବେ ଦଶବନ୍ଧୁ ଆଜି ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ବାପା ମାଆଙ୍କର କଲ୍ ଆସିଛି ଯେ ପିଲା ଅମାନିଆ ରହୁଛନ୍ତି, ପାଠପଢ଼ାରେ ମନୋଯୋଗ ଦେଉନାହାନ୍ତି, ଅମାନିଆ ରହୁଛନ୍ତି, ମାନସିକ କ୍ଷେତ୍ରରେ ବିଚଳତା ଅନୁଭବ କରୁଛନ୍ତି। ତେବେ ଦଶବନ୍ଧୁ ବେଳେବେଳେ ଦେଖା ଦେଇଥାଏ ଯେ ପିଲାଙ୍କର ଜାତକରେ ଆପଣଙ୍କର ରବି କିମ୍ବା ଚନ୍ଦ୍ର ଯଦି ଅସନ୍ତୁଳିତ ଭାବରେ ରହିଯାଇଥାନ୍ତି ତେବେ ପିଲାର ମାନସିକ ସ୍ଥିତି ବିଚଳିତ ହେବା ସହିତ ଆପଣଙ୍କର କଥା ନ ମାନିବା, କୌଣସି କଥାକୁ ଗୁରୁତ୍ୱ ନ ଦେବା, ଯୁକ୍ତିତର୍କ ଭିତରେ ରହିବା ଇତ୍ୟାଦି ଦେଖା ଦେଇଥାଏ। ଜାତକରେ ଆପଣଙ୍କର ଯଦି ଅଷ୍ଟମ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଏବଂ ଷଷ୍ଠ ଚନ୍ଦ୍ର ଆପଣଙ୍କର ରହୁଛନ୍ତି କିମ୍ବା ଆପଣଙ୍କର ଲଗ୍ନରେ ମଧ୍ୟ ବେଳେବେଳେ ଚନ୍ଦ୍ର ଆପଣଙ୍କର ରହୁଛନ୍ତି ଏବଂ ଆପଣଙ୍କର ବିଛା ଘରେ ଚନ୍ଦ୍ରଙ୍କର ସ୍ଥିତି ରହୁଛି, ତେବେ ପିଲା ଆପଣଙ୍କର ଅମାନିଆ ହୋଇଯାଇଥାନ୍ତି, କୌଣସି କଥାକୁ ଆପଣଙ୍କର ଗୁରୁତ୍ୱ ଦିଅନ୍ତି ନାହିଁ। କିମ୍ବା ଚନ୍ଦ୍ର ଯଦି ରାହୁଯୁକ୍ତ କିମ୍ବା କେତୁଯୁକ୍ତ ହୋଇକି ମଧ୍ୟ ରହୁଛନ୍ତି ଏବଂ ରବି ଯଦି ଆପଣଙ୍କର ନୀଚ ଅବସ୍ଥିତ ଶତ୍ରୁଘର କିମ୍ବା ଆପଣଙ୍କର ନବମ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ପଞ୍ଚମ କ୍ଷେତ୍ରରେ ଯଦି ଶତ୍ରୁଘର ହୋଇକି ବସୁଛନ୍ତି ତେବେ ଆପଣଙ୍କର ପିଲା ମଧ୍ୟ ଆପଣଙ୍କର କଥାବାର୍ତ୍ତା ନ ଶୁଣିବା, ଜିଦ୍ଦି ପ୍ରକାଶ କରିବା ଏବଂ ଆପଣଙ୍କର କୌଣସି କଥାକୁ ଗୁରୁତ୍ୱ ନ ଦେବା ଇତ୍ୟାଦି ମଧ୍ୟ କରିଥାନ୍ତି। ତେବେ ଜାତକରେ ଆପଣଙ୍କର ପିଲା ଯଦି କଥାବାର୍ତ୍ତା ନ ମାନୁଛନ୍ତି ପ୍ରତିକାର ତାର କ'ଣ କରିବେ, ପ୍ରତିକାର ସ୍ୱରୂପ ଆପଣଙ୍କର ମାଆ ମାନେ ଯଦି ଥିବେ ପ୍ରତ୍ୟେକ ପିଲାଙ୍କ ପାଇଁ ଆପଣଙ୍କର ଯେଉଁ ପୂର୍ଣ୍ଣିମା ଦିନ ବ୍ରତ ଟିକେ କରନ୍ତୁ, ଆପଣଙ୍କର ସନ୍ଧ୍ୟା ସମୟରେ ଚାନ୍ଦ ପୂଜା କରନ୍ତୁ ପୂର୍ଣ୍ଣିମାସ ଦିନ, ତେବେ ଦେଖିବେ ପିଲାର ମାନସିକ ସ୍ଥିତି ବହୁତ ସ୍ଥିର ରହିବ ଏବଂ ସନ୍ଧ୍ୟା ପରେ ଆପଣ ପିଲାକୁ କୌଣସି ପ୍ରକାର ହ୍ୱାଇଟ୍ ଆଇଟମ୍ ଯଥା ଆପଣଙ୍କ ପନିର ହଉ, ଛେନା ହଉ, କ୍ଷୀର ହଉ, ଭାତ ହଉ ଇତ୍ୟାଦି ଖାଇବାକୁ ଦେବେ ନାହିଁ, ସେଇଟା ତାଙ୍କର ମାନସିକ ସ୍ଥିତିକୁ ଠିକ୍ ରଖେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ପିଲାଙ୍କୁ ହ୍ୱାଇଟ୍ ଜାତୀୟ ଜିନିଷ ଦିଅନ୍ତୁ ନାହିଁ ଖାଦ୍ୟ ଭାବେ ଗ୍ରହଣ କରିବାକୁ। ଏବଂ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରବି ଜନିତ ସ୍ଥିତି ଖରାପ ହେଇକି ପିଲା ଜିଦ୍ଦି କରୁଛନ୍ତି, ଯୁକ୍ତିତର୍କ କରୁଛନ୍ତି, ବାପା ମାଆଙ୍କ ସହିତ ଆପଣଙ୍କର ବ୍ୟବହାର ଠିକ୍ କରୁନାହାନ୍ତି, ତେବେ ରବିଙ୍କ ପାଇଁ ତାଙ୍କୁ ଖାଲି ଗୋଟେ କପର ମୁଦି ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ, ଯେଉଁଟାକି ତାଙ୍କର ମାନସିକ ସ୍ଥିତିକୁ ଠିକ୍ ରଖିବ ଏବଂ ଆପଣଙ୍କ ସହିତ ବ୍ୟବହାର ମଧ୍ୟ ସେ ପରିବର୍ତ୍ତନ ମଧ୍ୟ କରିବ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ଟିକେ ଶିବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ, ତେବେ ଦେଖିବେ ପିଲାଙ୍କର ଚନ୍ଦ୍ର ଏବଂ ରବି ଜନିତ ଯେତିକି ସ୍ଥିତି ରହିଥାଏ, ଯେଉଁଟାକି ପିଲା ଅମାନିଆ ହୋଇଥାନ୍ତି, ଜିଦ୍ଦି ହୋଇଯାଇଥାନ୍ତି, ଯୁକ୍ତିତର୍କ କରିଥାନ୍ତି, ସେଇଟା ତାଙ୍କର ନିଶ୍ଚିନ୍ତ ଭାବରେ ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପ୍ରତ୍ୟେକ ଦିନ ସକାଳ 7:30ରୁ 8 କେବଳ ଜି ଓଡ଼ିଶାରେ ଆମର ଏହି ଭାଗ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଭଳି ଛୋଟ ଛୋଟ କିଛି ଟିପ୍ସ। ତେବେ ଦର୍ଶକ ବନ୍ଧୁ ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8 କେବଳ ଜି ଓଡ଼ିଶାରେ ଆମର ଏହି ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆପଣ ଦେଖୁଥାନ୍ତୁ କ'ଣ କହେ ଘର। ତେବେ ଦର୍ଶକ ବନ୍ଧୁ ମୋର କାର୍ଯ୍ୟକ୍ରମ ଆପଣ କେବଳ ଦେଖିବାକୁ ପାଇବେ ଗୁରୁବାର, ଶୁକ୍ରବାର, ଶନିବାର। ଦର୍ଶକ ବନ୍ଧୁ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ, ରହୁଛି, ନମସ୍କାର।